ସାର୍ ଟିକେ ଆମକୁ ସୂଚନା ଦେବେ, କିଭଳି ସ୍ଥିତିରେ ଆପଣ ଇସ୍ତଫା ଦେବା ପାଇଁ ଚିନ୍ତା କଲେ ଏବଂ ଆଜି ଆପଣ ସେ ପଦକ୍ଷେପ ନେଇଛନ୍ତି? ଆମେ 6 ଜଣ ପିଲାଙ୍କୁ ସସ୍ପେଣ୍ଡ କରିଥିଲୁ। ସେମାନେ ରିପ୍ରେଜେଣ୍ଟେସନ୍ ଦେଇଥିଲେ, ଆମେ ସେଇଟା ଇସିକୁ ପଠାଇକିରି କନସିଡ଼ର କରୁଥିଲୁ, କରିବା ପ୍ରୋସେସ୍ରେ ଥିଲୁ। କିନ୍ତୁ ଆଜି ସକାଳେ ଏକ ଦଳ ପିଲା ଆସିକିରି ମୋତେ ଘେରାଉ କରିବା ଘେରାଉରେ ରଖିଲେ, ତାପରେ ମୋ ରୁମ୍ ଭିତରେ ଯାଇକିରି ସେଠି ସିଟିନ୍ କଲେ। ସେମାନେ ଚାହୁଁଥିଲେ ଇନଷ୍ଟାଣ୍ଟ ଜଷ୍ଟିସ୍। ଆମେ ଅଲରେଡ଼ି ପିଲାମାନଙ୍କର କେସ୍ ଯାହା ଡ୍ୟୁ ପ୍ରୋସେସ୍ରେ ତାଙ୍କର ଆପିଲ୍ କରିବା କଥା ଆମେ କନସିଡ଼ର କରୁଥିଲୁ, କିନ୍ତୁ ଇନଷ୍ଟାଣ୍ଟ ଜଷ୍ଟିସ୍ ଦେବା ସମ୍ଭବ ନୁହେଁ। ତାପରେ ମୁଁ ରିଏଲାଇଜ୍ କଲି ଏ ପିଲାମାନେ ସେମିତି ଖାଲି ଷ୍ଟୁଡେଣ୍ଟମାନଙ୍କ ଇଣ୍ଟରେଷ୍ଟ ପାଇଁ ଆସିନାହାନ୍ତି, ସେମାନେ କିଛି ଗୋଟେ ଦଳଠାରୁ, ରାଜନୈତିକ ଦଳଠାରୁ ପ୍ରୋତ୍ସାହନ ପାଇକରି ଆସିଛନ୍ତି। ଆଉ ସେମାନେ କୌଣସି ସମସ୍ୟାର ସମାଧାନ ପାଇଁ ଚାହୁଁନାହାନ୍ତି, ନିଗୋସିଏସନ୍ କରିବା ପାଇଁ ଚାହୁଁନାହାନ୍ତି। ତେଣୁ ମୁଁ ଦେଖିଲି ଏହି ପରିସ୍ଥିତିରେ ରେଭେନ୍ସାର କୁଳପତି କାମ କରିବା ଉଚିତ ନୁହେଁ। ଏଇଟା ହେଉଛି ଟ୍ରିଗରିଂ ଇସ୍ୟୁ, ବଟ୍ ଲାର୍ଜର୍ ଇସ୍ୟୁ ମଧ୍ୟ ମୁଁ ରିଏଲାଇଜ୍ କରୁଥିଲି ଗତ 2 ବର୍ଷ ଭିତରେ, ଯେ ରେଭେନ୍ସାର କୁଳପତିଙ୍କୁ ଫଙ୍କସନ୍ କରିବାକୁ ଠିକ୍ରେ ଦିଆଯାଉନି। ବିଭିନ୍ନ ପ୍ରକାର ପଲିଟିକାଲ୍ ଗ୍ରୁପ୍ସ ରେଭେନ୍ସାକୁ ତାଙ୍କର ଗୋଟେ ଖେଳ ପଡ଼ିଆ କରି ରଖିଛନ୍ତି, ସବୁ କାମରେ ଇଣ୍ଟରଫିୟରେନ୍ସ ଆସୁଛି। ଖାଲି ପଲିଟିକାଲ୍ ଗ୍ରୁପ୍ ନୁହେଁ, ସିଭିଲ୍ ସୋସାଇଟି ଗ୍ରୁପ୍ସ, ଆଡମିନିଷ୍ଟ୍ରେଟିଭ୍ ଗ୍ରୁପ୍ସ, ଅଦର ଇନଷ୍ଟିଚ୍ୟୁସନାଲ୍ ଗ୍ରୁପ୍ସ। ତେଣୁ ରେଭେନ୍ସାର ମୁଁ କିଛି କରିପାରୁନି 2 ବର୍ଷ ଭିତରେ। ଫର୍ ଏକ୍ଜାମ୍ପଲ୍, ଫାକଲ୍ଟି ରିକ୍ରୁଟମେଣ୍ଟ କରିପାରିଲିନି, ନନ୍ ଟିଚିଂ ଷ୍ଟାଫ୍ ରିକ୍ରୁଟମେଣ୍ଟ କରିପାରିଲିନି, ଫିନାନ୍ସିଆଲ୍ ସମସ୍ୟାର କୌଣସି ସମାଧାନ କରିପାରିଲିନି। ତେଣୁ ରେଭେନ୍ସାର ଯଦି ଅଟୋନୋମି ନ ରହିବ କିଛି ସମସ୍ୟାର ସମାଧାନ କରିବା, କି ରେଭେନ୍ସାର ପ୍ରସ୍ପରିଟି ଦେଖିବା, ବଡ଼ କଷ୍ଟ।